हैप्पी होली जे मुंह देखा। हाय फ्रेंड्स गुड मॉर्निंग। आज हूँ पवित्र होली होली पर्व उपलक्षे आपण मानक अनेक अनेक शुभेच्छा और सब भल देखते आम तो आज होली पर्व एंजॉय करूँ आपण मैंने भी बहुत सारा मजा मस्ती करेंगे जहाँ जहाँ करी वीडियो में आसबि चलो आज होली पर आम घर स्पेशल सब कौन आइटम बनी देखेबी देख मो झील देखते होली पे रेडी हो होली खेल पैदल हाय गुड मॉर्निंग हैप्पी होली हैप्पी होली कौन झील आज होली खेला हो कि तू पीबू लडू पाखे रखू खाइला मिठा न चीनी खाई पड़ो पानी मु बरा छाणी दौर रंग पड़ रंग पकड़े तुम घर फर रंग करदब सब चुना कौन से जो नाई ना डर डर बाबा कि ना माँ ये दही वाला करते खाइए तब जीवा और पूरा खा दे नहीं कौन आई आसना नहीं आज ओलीडा कौन से आगा को भाई ने हां आउ नना नना बस नना दही दे आउट मान भाई का तारे बाजा दे आ होटल लागिलो दे चामच दे से घरे अछि चामच ती हां आपसे घरे अछि चामच तो बोलो नहीं पढ़ना नहीं बोलो अब हार के এই জানো তো জানা লাগা আর সুপা যাও জানো সুপা মামা সুপা টাই টাই আকিন্ডা দাবরে কো দেখাও তোরা সবুরে আমি খাউছো দেখাইবা খাইবে তো আরে এই ধর 어머니가 주는 거 알아보지도
ଆଉ ଦେଇ ବରା ପକେଟ ଆଣ ବରା ବରା ଆଉ ନିଅ ବରା ବରା ଜରି ଗୋଟେ ନାଇଁ କାକା ନେ ଦେଖିଲୁ କେତେ ଅସନା ହେଇଛି ତୁ ମୁଁ ଦେଖିଲୁ ahora putar por ello, ¿no? ଏଠି ଦେଖନ୍ତୁ ମୁଁ ବୋଉଙ୍କ ପାଦରେ ଅବିର ଦେଇ ମୁଣ୍ଡିଆ ମାରିଥିଲି ତାଙ୍କୁ ପ୍ରଥମେ ଟିକେ ରଙ୍ଗ ଲଗାଇ ଦେଇଥିଲି ତାପରେ ଝିଅ ସାଙ୍ଗରେ ଟିକେ ରଙ୍ଗ ଲଗାଇକି ହୋଲି ସେଲିବ୍ରେସନ୍ କରିଥିଲି ମୁଁ କୌଣସି ବର୍ଷ ରଙ୍ଗ ଖେଳେନି କିନ୍ତୁ ମୁଁ ଖାଲି ଏମିତି ପାଦରେ ଟିକେ ରଙ୍ଗ ଦେଇକି ମୁଣ୍ଡିଆ ମାରେ ଠାକୁରଙ୍କୁ ରଙ୍ଗ ଲଗାଏ ବାସ୍ ଏତିକି ଯେଉଁ ଏଠି ଦେଖନ୍ତୁ ବୋଉଙ୍କୁ ରଙ୍ଗ କଷିଲା ପରେ ମୋ ବାପାଙ୍କୁ ମଧ୍ୟ ରଙ୍ଗ କରିଥିଲି ଆଉ ବୋଉଙ୍କଠୁ ଆଶୀର୍ବାଦ ନେଇଥିଲି ଏଠି ଦେଖନ୍ତୁ Happy Holi बापा ତମ ମୁହଁ ଦେଖା ଗ୍ରୀନ୍ ଟା ଲଗେଇଥିଲେ ଭଲ ଦେଖା ଯାଇଥାନ୍ତା ଗ୍ରୀନ୍ ଟା ସେଇ ଗ୍ରୀନ୍ ଟା ମୋ ସେ ଗ୍ରୀନ୍ ଜରି ଗୁଡ଼ା ସେ ବାଲ୍ଟିରେ ଥିଲେ ସୁନ୍ଦର ଦେଖା ଭେରାଇଟି କଲର ନାହିଁ ଭେରାଇଟି ଥିବ ମନା କରୁଛି ତା ପୁଅ ରଙ୍ଗ ହବ ଦେ ମୁଣ୍ଡିଆ ମାରେ ମୁଣ୍ଡି ମୁଁ ତତେ ରଙ୍ଗ କରିନି ଏ ମମି ଏ ଆଡ଼ିକି ଅନା ହଁ ଯା ସଇଲା କି ବଢ଼ିଆ ଦେଖାଯାଉଛି ଯିଏ ଦେଖେଇଲୁ କହିଦେ ହାପି ହୋଲି ଝିଅ ମୁହଁ ଦେଖା
ଅଙ୍ଗ ଅଙ୍ଗ ଆଉ ନାହିଁ ଅଙ୍ଗ। ହଁ ହଁ ପୋଛିଦେ। କେତେ ଥର ଯାଇଛି। The 1, 2, 3, 4. ଯାହା ସବୁ ଆହୁରି ଆଗକୁ ଆସିବ ଲାଇନ୍ ପଳେଇବ ଆହୁରି ଆଗକୁ ଆସିବ। ଭାତ ହବନି। ସିଧା ଭାତ ଆଉ ଦେଲେ ହବନି। ଦିନରେ ଦହିବରା ଯିବ କାଲି ଦିନରେ ଝିଅ ପିଆଜ ରସୁଣ ଏ ଗୋଟାଏ ଥାଉ ପିଆଜ ରସୁଣ କର। ପିଆଜ ରସୁଣ କର। କହିଲାଣି ମୁଁ କରିବି କ'ଣ? ସିଝା ତ ବଇଛି ସେଠି ସେମାନେ ଛାଣିଦିଅ। ଝିଅକୁ ଯେତେବେଳେ କହିବେ ସେତେବେଳେ ଆସ। ସେତିକି ଖାଇ ଦହିବରା ପ୍ରିପାରେସନ୍ ଦହିବରା ଏଇଟା ନୂଆ କରିବି ସେ ପୁରୁଣା ଯେ ଅଛି ଆଉ। ସକାଳେ ରାତି ସବୁବେଳେ କ'ଣ ଆଗରୁ ଦହିବରା ଦହିବରା ଯାହା ହବ ଦହିବରା ଏବେ ଦିନ ଯାକ ଦହିବରା ପିଠା ହେଲେ ଦିନ ଯାକ ପିଠା ଏଇଟା ତ ଆମର ଏଇଟା ଚାଲିଛି ଆଉ। ଭଣ୍ଡା ଦେଖୁନ କେମିତି ବଢ଼ିଆ ହେଇଯାଇଛି। ଭଲ ଲାଗିବନି। ପଢ଼ିବୁ ତମକୁ ନେଇ ଆମ୍ବ କଷିଆ ଅଦାଟା ଚୁନ ଚୁନ କରି କାଟି ଦେଇଛି ଏଇଟା ପକାଇ ଦେଇଛି ଆଉ। Papi, o Kiki. ବନେଇଛ ମୁଁ ତ ନେଇପାରୁନି। ଖଟା ହେଇଯାଇଛି ଦହି ଭଲ